ଆଜି ଠେଲାବାଲା ପରେ ଚାଟ୍‌ଟିଏ ଖାଇବାକୁ ମନ ହେଇଛି। ଚାଟ୍‌ଟା କିନ୍ତୁ ଠେଲାବାଲା ଠାରୁ ଆହୁରି ବଢ଼ିଆ ହେଇଛି। ପ୍ରଥମେ ଆଳୁକୁ ତେଲରେ ଭାଜି ଦେଇଛି, ସେଥିରେ ସିଝା ବୁଟ ଆଉ ମଟରକୁ ପକେଇଛି। ଚାଟ୍‌ର ମେନ୍ ହେଉଛି ଚାଟ୍ ମସଲା ପକା ହେଇକି ଭଲ ଭାବରେ କଷା ହେଲା। ଠେଲାବାଲାର ଚାଟ୍ ହେଇଥାଏ ଲାଲ ରଙ୍ଗର, ସେଥିପାଇଁ ମୁଁ ପକେଇ ଦେଇଛି ଟିକେ ଫୁଡ୍ କଲର୍। ସବୁ ଜିନିଷକୁ କାଟି କୁଟିକି ପ୍ରଥମରୁ ରେଡ଼ି କରି ରଖିଦେଇଛି। ଏବେ ଚାଟ୍ ପ୍ରସ୍ତୁତିରେ ଲାଗି ପଡ଼ିଛି। 2ଟି ପ୍ଲେଟ୍‌ରେ ଦେଇ ଦେଇଥିଲି ଟିକିଏ ମସଲା, ତାପରେ କାଟିକି ଥିବା ଜିନିଷ ସବୁ ପଡ଼ିଲା। ପ୍ରଥମେ ପଡ଼ିଲା କାକୁଡ଼ି, ତାପରେ ଟମାଟର ଆଉ ପିଆଜ। ସ୍ୱାମୀ କହିଲେ, ଆରେ ବାଦାମକୁ ଟିକେ ଭାଜ। ତାପରେ ପଡ଼ିଲା ବାଦାମ, ସେଉ ଆଉ ପାମ୍ପୁଡ଼ି। ପ୍ଲେଟ୍‌କୁ ଦେଇଥିଲି ମୁଁ ଭଲ ଭାବରେ ସଜାଡ଼ି। ଶେଷରେ ପଡ଼ିଯାଇଥିଲା ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ନଡ଼ିଆ। ଚାଟ୍‌ଟା କିନ୍ତୁ ସତରେ ଲାଗୁଥିଲା ଖାଇଲା ବେଳକୁ ଭାରି ବଢ଼ିଆ। ଶେଷରେ ପକେଇ ଦେଇଥିଲି ଟିକେ ଟିକେ ବିଟ୍ ଲୁଣ ଦେଲି ଆଉ ଚାମଚ ଦେଇକି ଶ୍ୱଶୁରଙ୍କୁ ପ୍ରଥମେ ଖାଇବାକୁ ଦେଲି। ଶ୍ୱଶୁରଙ୍କୁ ଭାରି ଭଲ ଲାଗିଲା। ପୁରସ୍କାର ମୋତେ 50 ଟଙ୍କା ମିଳିଲା।